ଫସିଗଲେ ତହସିଲଦାର, ମୋହରା ସାଜି ଲାଞ୍ଚ ନେଉଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଧରିଲା ଭିଜିଲାନ୍ସ। କାମ କରିଦେବାକୁ କହି ନେଣଦେଣ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବାଲିଅନ୍ତା ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ। ଜମିର କିସମ ପରିବର୍ତ୍ତନ ପାଇଁ ନେଉଥିଲେ ଲକ୍ଷାଧିକ ଟଙ୍କା। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର କୈଳାସ ରଥ ଜମିର କିସମ ବଦଳାଇବା ପାଇଁ ବାଲିଅନ୍ତା ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ। ଶେଷରେ ତାଙ୍କୁ ଲାଞ୍ଚ ଦେବାକୁ ହୋଇଥିଲା ଡିଲ୍। ତହସିଲ ଅଫିସ ନିକଟରୁ କୈଳାସଙ୍କଠାରୁ 1,20,000 ଟଙ୍କା ନେଉଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ ଧରିଥିଲା। ଏହାସହ ତହସିଲଦାର ରଶ୍ମି ରେଖା ପ୍ରଧାନଙ୍କ ବାଲିଅନ୍ତାରେ ଥିବା ଏକ ଆପାର୍ଟମେଣ୍ଟର ଭଡ଼ା ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ବାଲିଅନ୍ତା ତହସିଲରେ ଯେଉଁ ଡାଟା ଏଣ୍ଟ୍ରିର ଅପରେଟର ଧନେଶ୍ୱର ସାହୁ, ସିଏ ପଇସା ଡିମାଣ୍ଡ କରିଥିଲେ ଲୋକଙ୍କୁ ଜଣେ କମ୍ପ୍ଲେନେଣ୍ଟରୁ। ସେମାନେ ଆମ ପାଖକୁ ଆସିଥିଲେ ଏବଂ ଆମେ ତାକୁ ଟ୍ରାକ୍ କଲା ପରେ ଆଜି ସିଏ ଡାଟା ଏଣ୍ଟ୍ରି ଅପରେଟର 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ଏବଂ ତାଙ୍କୁ ପଚାରିଲାରୁ ଆମେ ସେ କହିଲେ କି ଯେ ସେ ତହସିଲଦାରଙ୍କ ପାଇଁ ସେଇଟା ନେଉଥିଲେ, ତେଣୁ ଆମେ ତହସିଲଦାରଙ୍କ ଘର ସର୍ଚ୍ଚ କରୁଛୁ ଏବଂ ତାଙ୍କ ଘର ବି ସର୍ଚ୍ଚ ଚାଲିଛି। ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି ଯେ ଡାଟା ଏଣ୍ଟ୍ରି ଅପରେଟର ଥ୍ରୁରେ ସେ ପଇସା ନେଉଥିଲେ ଏବଂ ସେଇଟା ବି କମ୍ପ୍ଲେନେଣ୍ଟ ଆମକୁ କମ୍ପ୍ଲେନ୍ କରିଥିଲେ, ତ ଆମେ ସେ ବିଷୟରେ ତଦନ୍ତ କରୁଛୁ। ଏବେ ଶୁଣନ୍ତୁ କେମିତି ଚାଲୁଥିଲା ପୁରା ଦୁର୍ନୀତିର ନେଟୱାର୍କ। ତହସିଲ ଅଫିସରେ ଲାଞ୍ଚ କାରବାର ପାଇଁ ଲୋକଙ୍କୁ ଏକ ପ୍ରକାରର ବାଧ୍ୟ କରାଯାଉଥିଲା। ଯଦି କେହି କାମ ନେଇ ଆସୁଥିଲେ ସେମାନଙ୍କୁ ଜାଣିଶୁଣି ବିଳମ୍ବ କରାଯାଉଥିଲା। ବାରମ୍ବାର ଅଫିସକୁ ଦୌଡ଼ି ନିରାଶ ହେବା ପରେ ଆଶା ଦେଉଥିଲେ ଡାଟା ଏଣ୍ଟ୍ରି ଅପରେଟର, ମ୍ୟାଡାମଙ୍କୁ କହି କାମ କରିଦେବାକୁ ଦେଉଥିଲେ ପ୍ରତିଶ୍ରୁତି, ଆଉ ଏଥିପାଇଁ ହେଉଥିଲା ଡିଲ୍। କାମ ହୋଇଗଲା ପରେ ଲୋକେ କିଛି କିଛି ଦେଉଥିବା ନିଜେ ସ୍ୱୀକାର କରିଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ସେପଟେ ଲାଞ୍ଚ ନେବା ଘଟଣାକୁ ଅସ୍ୱୀକାର କରିଛନ୍ତି ତହସିଲଦାର। ତାଙ୍କର ଗୋଟେ ପ୍ରିମିୟମ ଥିଲା, ୱେଲର୍ର କନ୍ଭର୍ସନ୍ ଡିପୋଜିଟ୍ କରିବାର ଥିଲା, 127,500 ଟାଇପ୍ର ଡିପୋଜିଟ୍ କରିବାର ଥିଲା। ସେ ବାବୁ ଆସି ମୋତେ ସକାଳୁ କହିଲେ, କହିଲେ ମୋର ତ କାଲିକି ସୋମବାର ଭିତରେ ମୁଁ ଡିପୋଜିଟ୍ କରିବି, ଆଉ ମୁଁ ଅଲରେଡ଼ି 5,000 ଟଙ୍କା ମଦ ପିଇ ସାରିଲିଣି, ଏହି ସେଇ ଡିପୋଜିଟ୍ ପଇସାରୁ ଆପଣ 20,000 ଟଙ୍କା ରଖିଥାନ୍ତେ, ମୁଁ କାଲି ଆସିବି, କାଲି ଯଦି ନ ଆସିବି ସୋମବାର ଆସିଲେ ମୁଁ ମୋର ଏମ୍ଆର୍ଟା ନେବି, ଅନରିସିଟ୍ଟା ନେବି। ମୋତେ ମନା କରୁଛି, ମୁଁ କହିଲି ନାଇଁ ଆପଣ ଆସିଲେ ନିଜେ ପ୍ରେଜେଣ୍ଟରେ ପଇସା ଦେବେ, ରଖିକି ନାଇଁ ଖର୍ଚ୍ଚ ହେଇଯାଉଛି, ଆପଣ ରଖିଥାନ୍ତୁ ରିକ୍ୱେଷ୍ଟ। ମୁଁ ମଧୁଆ ଲୋକ ଏମିତି କହିକି ଆଜ୍ଞା ମନା କରି ମୋ ଜବରଦସ୍ତ ଦେଲେ, ମୁଁ କହିଲି ହଉ ଠିକ୍ ଅଛି। ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା, କ'ଣ ରାଗ ଥିବ ଏଇଟା ଆଜ୍ଞା ଫସେଇବା ଜିନିଷ, ଆଉ ସେମିତି ନହେଲେ ଆଜ୍ଞା କିଛି ନାହିଁ। ତାଙ୍କର କ'ଣ ସତ୍ୟତା ଥିବ, ସିଏ କ'ଣ ଇରିଟେଡ୍ ହେଇଥିବ ଆଜ୍ଞା, ଏଇସବୁ ଯେଉଁ ପ୍ରି ପ୍ଲାନ୍ ଜିନିଷ। ଏ କେସ୍ ବିଷୟରେ ମୁଁ ସେ ଲୋକକୁ ବି ମୁଁ ଜାଣିନି ଟୋଟାଲ, ସେ କେବେ ବି ମୋତେ ଭେଟିନି, ମୁଁ ତା ସହିତ କଥା ହେଇଛି ସେ ଲୋକ ସହିତ, ନା ମୁଁ କୌଣସି ପ୍ରକାର କଥା ହେଇନି, ମୁଁ ଜାଣିନି ସେ ଲୋକ କି, ଆପଣ ଏ କେସ୍ ରେକର୍ଡ ଜାଣିନି, ସେ ଲୋକ ବି ମୁଁ ଟୋଟାଲି ଜାଣିନି, ଏ କେସ୍ ବିଷୟରେ ମୁଁ ଟୋଟାଲି ଜାଣିନି। ଭିଜିଲାନ୍ସ ହାତରେ ବାଲିଅନ୍ତା ତହସିଲଦାର ରଶ୍ମି ରେଖା ପ୍ରଧାନ ଓ ତାଙ୍କର ସହଯୋଗୀ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ। 2 ବର୍ଷ ହେବ ତହସିଲଦାର ଭାବେ କାମ କରୁଥିଲେ ରଶ୍ମି ରେଖା। କେବଳ ଏଇ ଗୋଟିଏ ଘଟଣା ନା, ଆହୁରି ଅନେକ ଘଟଣାରେ ହୋଇଛି ଲାଞ୍ଚ କାରବାର। ସେ ଦୁର୍ନୀତିର ପୃଷ୍ଠା ଖୋଲିବାକୁ ତହସିଲଦାରଙ୍କ ବାସଭବନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ରଟେଲ।